ରାତି ପାହିଲାଣି ରାବଇକା ଉଠ ଉଠ ମଠ ନକର ଆଉ ଧନ ମୋର ଶୋଇଛି ତାକୁ ଡାକିଦେଲି। ତାକୁ ସ୍କୁଲ ଯିବା ପାଇଁ ଜଲ୍ଦି ଜଲ୍ଦି ରେଡ଼ି ବି କରିଦେଲି ଆଉ ସ୍କୁଲ ବିଦା କରିଦେଲି। ତାକୁ ସ୍କୁଲ ବିଦା କରିବା ସାଙ୍ଗେ ସାଙ୍ଗେ ମୁଁ ବି ଚାଲିଲି ପରିବା ଆଣିବା ପାଇଁ। ପରିବା ନେଇକି ଆସିକି ତାପରେ ମୁଁ କ'ଣ କଲି ନା ଗାଧେଇ ପିଧେଇକି ରେଡ଼ି ହେଇଗଲି। ଠାକୁର ପୂଜା ସାରିକି ସକାଳେ ଭାବିଲି ଟିକେ ଆଜି ମ୍ୟାଗିର ଆମଲେଟ୍ ବନେଇକି ଖାଇବା। ଅଣ୍ଡା ଭାଙ୍ଗିଦେଲି, ଲଙ୍କା ପିଆଜ ରସୁଣ ମ୍ୟାଗି ମ୍ୟାଜିକ୍ ମସଲା ପକେଇକି ଧନିଆ ପତ୍ର ପକେଇ ଗୋଳେଇ ଦେଇକି ତାୱାରେ ଢାଳିଦେବେ। ପୁରା ସହଜ, ଖାଆନ୍ତୁ ଥରେ, ବହୁତ ଟେଷ୍ଟି ଲାଗିବ ଆଉ ଭଲ ବି ଲାଗିବ। ତ ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି ନିହାତି ଯାତ୍ରାକୁ ମିସ୍ କରୁଥିବେ, ତ ସେଥିପାଇଁ କେଙ୍ଗେରିର ଅପେରା ଆସିଛି, ତ ନିହାତି ଯାଇକି ଦେଖନ୍ତୁ ଆଉ ଗାଁକୁ ମନେ ପକାନ୍ତୁ, କାହିଁକିନା ଏଠି ଯାତ୍ରା ହିଁ ଦେଖିବାକୁ ମିଳେନି। ଆଜି ମୋ ପୁଅ ଜନ୍ମ କରିବାର ଜୀବନ ସାର୍ଥକ ହେଇଗଲା, କାହିଁକିନା ମୋ ପୁଅ ମୋ ଦେହ ଖରାପ ଥିଲାବେଳେ